ଏବେ ଆମେ ମାନେ ଚାନ୍ଦି ମେଢ଼ ପାଖକୁ ପଳେଇ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ସାଜସଜ୍ଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଉପରେ ଡିଜାଇନ ଗୁଡ଼ା ଏଇଗୁଡ଼ା ସବୁ ମ୍ୟୁଜିକ୍ରେ ଲାଗିଛି, ବହୁତ ସୁନ୍ଦର ହେଇଛି। ଲାଇଟ୍ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ଯାହାର ମୂଲ୍ୟ ମାତ୍ର 35 ଟଙ୍କା ଆଉ ତା ସହିତ ବି ରହିଛି ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ଅଫର। ଆମ ମାଉସୀ ବି ଏପଟେ ବ୍ଲଗ୍ କରିବା ଲାଗିଛି। ଦୁଇଟି ବଟରସ୍କଚ୍ ସ୍ପୋନ୍ ଆଇସ୍କ୍ରିମ୍ ପାଆନ୍ତୁ। ସେ କଲେଜ ବାଲି ଝିଅଟା ବିୟର କୁହା ଝିଅଟା। अरे तू दीदी हाय कर, दीदी हाय कर, माँ हाय कर दे, माँ उसे हाय कर दे।